हेलो फ्रेंड नमस्कार। ମୁଁ ଶ୍ରୀକାନ୍ତ କହୁଛି। ଆପଣଙ୍କୁ ଶିକ୍ଷା ଓଡ଼ିଆକୁ ସ୍ୱାଗତ କରୁଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ଆପଣଙ୍କୁ ମୁଁ ଭାରତର ସବୁଠୁ ବେଷ୍ଟ ଅନଲାଇନ୍ ଦ୍ୱାରା କାରବାର କରିବା ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଆପ୍ଲିକେସନ୍ ଯୋଗାଇ ଦିଆଯାଇଛି, ଯାହାକି ଆପଣଙ୍କ ବିନା ଇଣ୍ଟରନେଟ୍ରେ ଆପଣଙ୍କ ଆକାଉଣ୍ଟରେ ପଇସା କାରବାର କରିପାରିବେ। ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ଦାମୋଦର ମୋଦି ଖୁଦ ଏହି ଆପ୍ଲିକେସନକୁ ଇନାଗୁରେଟ୍ କରିଛନ୍ତି। ଚାଲନ୍ତୁ ଆପଣଙ୍କୁ ମୁଁ ସେଇ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ ମୁଁ ଜଣାଇବି। ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ୍ ପାଇଁ ଆଉ iOS ପାଇଁ ଏହି ଆପ୍ଲିକେସନ୍ ବର୍ତ୍ତମାନ ଉଦ୍ଦିଷ୍ଟ ହୋଇଛି। ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଆଣ୍ଡ୍ରଏଡ଼୍ରେ କିପରି ଡାଉନଲୋଡ଼୍ କରିବେ ତା'ର ସେଟିଂ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଇବି। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ପ୍ରଥମେ ଆପଣଙ୍କ ମୋବାଇଲ୍ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କରିବା ପରେ ଆପଣଙ୍କୁ ସର୍ଚ୍ଚ ଲେଖିବାକୁ ପଡ଼ିବ ଭୀମ୍। ତାହାକୁ ସର୍ଚ୍ଚ କରନ୍ତୁ। ଦେଖନ୍ତୁ ପ୍ରଥମେ ଆପଣ ଭୀମ୍ ଆପ୍ଲିକେସନ୍ ପାଇଯିବେ, ଯାହାର ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲେଖା ହେଇଥିବ। ତାହାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠାରେ ମୋର ଓପନ୍ ଅପସନ୍ ଅଛି। ଆପଣଙ୍କୁ ଏଇଠାରେ ଇନଷ୍ଟଲେସନ୍ କରିବା ପାଇଁ ଏକ ଅପସନ୍ ଆସିବ, ଯାହାକି ଆପଣ ଅପସନ୍ ଉପରେ କ୍ଲିକ୍ କରିକି ଇନଷ୍ଟଲେସନ୍ କରିନିଅନ୍ତୁ। ତାପରେ ତାକୁ ଓପନ୍ କରନ୍ତୁ। ଚାଲନ୍ତୁ ମୁଁ ଅଲରେଡ଼ି ମୁଁ ଇନଷ୍ଟଲେସନ୍ କରିଦେଇଛି, ସେଥିପାଇଁ ମୁଁ ତାକୁ ଓପନ୍ କରିବି। ଓପନ୍ କରିବା ପରେ ଆପଣଙ୍କୁ 4 ଗୋଟି ପିନ୍ ଦେଖନ୍ତୁ, 4 ଗୋଟି ପିନ୍ ମାଗିବ। ମୁଁ ମୋର ପିନ୍ ଦେଇଦେଉଛି। ପିନ୍ ଦେଲା ପରେ ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କର ମୋବାଇଲରେ ଯଦି ଆକାଉଣ୍ଟ ସହ ଲିଙ୍କ ଥାଏ, ତାହେଲେ ଆପଣଙ୍କର ବ୍ୟାଙ୍କ ନେମ୍ ସହିତ IFSC କୋଡ଼୍ ଶୋ କରିବ। ଆପଣଙ୍କର ନମ୍ବରରେ ଗୋଟିଏ ହିଁ ବ୍ୟାଙ୍କ ଆପଣଙ୍କ ଆପ୍ଲିକେସନକୁ ଲିଙ୍କ କରିପାରିବେ। ଆପଣଙ୍କୁ ଆପ୍ଲିକେସନ୍ ଅନ୍ କରିବା ପୂର୍ବରୁ ଆପଣଙ୍କୁ ଏଠାରେ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ଆପଣ ସେଟିଂ ଯିବାକୁ ପଡ଼ିବ। ଯେଉଁ ସିମ୍ ଆପଣ ବ୍ୟାଙ୍କ ସହିତ ଲିଙ୍କ କରିଛନ୍ତି, ପ୍ରଥମେ ଆପଣଙ୍କର ଡୁଆଲ୍ ସିମ୍ ହେଇଥିଲେ ପ୍ରଥମେ ଆପଣଙ୍କର ସିମ୍ ମ୍ୟାନେଜରକୁ ପଳାଇବେ। ସିମ୍ ମ୍ୟାନେଜର ଗଲା ପରେ ଆପଣ ଦେଖିବେ ଏବେ କଲ୍କୁ ଚୁଜ୍ କରିବେ। ଯେଉଁ ସିମ୍ରେ ଆପଣଙ୍କର ମୋବାଇଲ୍ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ସେହି ନମ୍ବର ଚୁଜ୍ କରିବେ। ଟେକ୍ସଟ ମେସେଜ୍ ବି ସେହି ନମ୍ବର ଚୁଜ୍ କରିବେ। ଡାଟା ଆପଣ ଯେକୌଣସି ସିମ୍ ଚୁଜ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ତାପରେ ଯାଇ ଆପଣ ସେହି ଆପ୍ଲିକେସନ୍ ଅନ୍ କରିବେ। ଅନ୍ କଲା ପରେ ଯେତେବେଳେ ଆପଣଙ୍କୁ ଆକାଉଣ୍ଟ ନମ୍ବର ଶୋ କଲା ପରେ ଆପଣଙ୍କୁ ଏକ 6 ଡିଜିଟ୍ ପିନ୍ ତିଆରି କରିବା ପାଇଁ କହିବ। ଆପଣ ପିନ୍ ତିଆରି କରିବେ। ପିନ୍ ତିଆରି କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ଡେବିଟ୍ କାର୍ଡ଼ର ଲାଷ୍ଟ 6ଟି ନମ୍ବର ଦେବାକୁ ପଡ଼ିବ, ଆଉ ଏକ୍ସପାୟରି ଡେଟ୍ ଦେବାକୁ ପଡ଼ିବ। ତାପରେ କ୍ଲିକ୍ କରି ଆପଣ ଜେନେରେଟ୍ କରିପାରିବେ। ଜେନେରେଟ୍ କଲା ପରେ ଆପଣଙ୍କର ଏମିତି ଏହି ପେଜ୍ ଭଳିଆ ଏକ ଶୋ କରିବ। ଠିକ୍ ଅଛି ଫ୍ରେଣ୍ଡ, ଆପଣ ଯଦି ଚାହିଁବେ କେଉଁଠି ବାଲାନ୍ସ ରିକ୍ୱେଷ୍ଟ କରିପାରିବେ। ଆପଣ ପିନ୍ ମାରିବେ, ପିନ୍ ମାରିକି ରିକ୍ୱେଷ୍ଟ କରିଦେଇପାରିବେ। ଓକେ, ଆଉ ପେମେଣ୍ଟ ପଠାଇବାର ଅଛି, ତାହେଲେ ଉପରେ 3ଟି ଅପସନ୍ ଅଛି। ସେଣ୍ଡ, ରିକ୍ୱେଷ୍ଟ, ସ୍କାନ୍, ପେ। ସେଣ୍ଡ କରିପାରିବେ, ରିକ୍ୱେଷ୍ଟ କରିପାରିବେ। ଆପଣ QR କୋଡ଼୍ ସ୍କାନ୍ କରି ଟ୍ରାଞ୍ଜାକ୍ସନ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଏଇଟା ଭାରତର ବେଷ୍ଟ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପ୍ଲିକେସନ୍, ଯାହାକି ଆପଣଙ୍କ ମୋବାଇଲରେ ଗୋଟିଏ ବ୍ୟାଙ୍କ ଭଳିଆ ରହିପାରିବ। ଠିକ୍ ଅଛି ଫ୍ରେଣ୍ଡ, ଆଉ କୌଣସି ଆପଣଙ୍କ ଡାଉଟ୍ ଥିଲେ, କୌଣସି ଅସୁବିଧା ଥିଲେ ମୋତେ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ରହିଲି, ନମସ୍କାର।